कोटिया प्रसंग रे प्रतिक्रिया रखी बच्चस्वपति सूर्य नारायण पत्र कहिछन्ती कोटिया रे सीमित किछि बडा समस्या नाही राजस्व विभागर सचिव ओ आर डी सी कमिटी सठाकु जे स्थिति देखिछन्ती जे आञ्चल आमा कतृत्व भितरे रहिछि सेठारे उन्नयन कार्य चलिछि ଭିଡିଓ କନ୍ଫରେନ୍ସିଂ ଯୋଗେ କୋରାପୁଟ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ବୋଲି ସେ କହିଛନ୍ତି ବନ୍ୟା ସ୍ଥିତି ଯୋଗୁଁ ବିଧାୟକମାନେ ବ୍ୟସ୍ତ ରହିଛନ୍ତି ତେଣୁ ଏହି ସ୍ଥିତି ସୁଧରିବା ପରେ ଗୃହ କମିଟି ପକ୍ଷରୁ ବୈଠକ ଡକାଯାଇ କ୍ଷେତ୍ର ପରିଦର୍ଶନରେ ଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି ତୃଣମୂଳ କଂଗ୍ରେସରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ହଟିବା ପରେ ବାବୁଲ ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ କିନ୍ତୁ ଆଜି ଅପ୍ରତ୍ୟାଶିତ ଭାବେ ଟିଏମ୍ସିରେ ଯୋଗ ଦେଇଛନ୍ତି ବାବୁଲ पाटनार पूर्वतन विधायक रमराय मुण्डाको तेयशी वर्ष परलोक दीर्घ दिन बयसेर दीर्घदिन जनित कारण जो असुस्थी चिकित्सित हुवस्थि आज निश्वास त्याग गरिन्छ तयगले गभीर शोक प्रकाश मुख्यमंत्री नवीन पट्टनायक जनप्रतिनिधि भावे त लोकाभिमुखी कार्य सर्वदा स्मरणीय रे अमर आत्मार सद्गति सदस्य प्रति समना मुख्यमंत्री ଆଜିଠାରୁ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା ଯାତ୍ରୀମାନେ ସେମାନଙ୍କର ନାମ ପଞ୍ଜିକରଣ କରିବା ଏବଂ ଇ ପାସ୍ ବାଧ୍ୟତାମୂଳକ ଭାବେ ପାଖରେ ରଖିବେ ସେହିଭଳି ବାସ୍ତୁରି ଘଣ୍ଟା ମଧ୍ୟରେ କରୋନା ନେଗେଟିଭ୍ ରିପୋର୍ଟ ଅଥବା ଦୁଇପାନ କରୋନା ଟିକାର ପ୍ରମାଣପତ୍ର ଦେଖାଇବା ସହ ଶ୍ରଦ୍ଧାଳୁମାନେ କୌଣସି ପବିତ୍ର କୁଣ୍ଡରେ ବୁଡ଼ ପକାଇ ପାରିବେ ନାହିଁ ଯାତ୍ରୀମାନଙ୍କ ରାସ୍ତାରେ କଡ଼ାକଡ଼ି ଯାଞ୍ଚ ହେବ ବୋଲି ଉତ୍ତରାଖଣ୍ଡ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତୀୟ ଦଳର ମୁଖ୍ୟ କୋଚ୍ ଅନୀଲ କୁମ୍ବଲେ ହେବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ସମାପ୍ତ ହେବ ଏହା ପୂର୍ବରୁ ବିସିସିଆଇ ଅନୀଲ କୁମ୍ବ୍ଲେ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ମୁଖ୍ୟ ପ୍ରଶିକ୍ଷକଙ୍କ ପଦ ପାଇଁ ଆବେଦନ କରିବାକୁ କହିପାରେ